ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ଆଳୁ ପରଟାର ରେସିପିଟି ସେୟାର କରିବି। ସେଥିପାଇଁ କଡ଼େଇରେ ତେଲ ନେବା, ଅଳ୍ପ ଟିକେ ଜିରା ନେବା, କିଛି କଞ୍ଚା ଲଙ୍କା ନେବା, ତାପରେ କାଟି ରଖିଥିବା ପିଆଜକୁ ଦେଇ ଭାଜିବା। ପିଆଜକୁ ଏଠି ବେଶୀ ଭାଜିବା ଦରକାର ନାହିଁ, ଟିକେ ସଫ୍ଟ ହେଲା ଅଦା ରସୁଣ ପେଷ୍ଟ ଦେବା। ଆପଣ ଚାହିଁଲେ ଅଦା ରସୁଣ ଛେଚିକି ମଧ୍ୟ ଏଠି ଆଡ଼୍ କରିପାରିବେ। ଏଠି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା ଆଉ ଶୁଖିଲାରେ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଜମା ବି ଏଠି ପାଣିର ବ୍ୟବହାର କରିବେନି, ତାହେଲେ ଯାଇକି ଶୁଖିଲାରେ ଭାଜିଲେ ମସଲାର ଟେଷ୍ଟଟି ଭଲ ଆସିବ। ତାପରେ ସିଝା ହେଇଥିବା ଆଳୁକୁ ଗ୍ରେଟ୍ କରି ଏଠି ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇ ମସଲା ସହିତ ଆଳୁକୁ ଆମେ ଏଠି ଭଲ ଭାବରେ ମିଶାଇ ନେବା। ଆଳୁଟି ଭଲ ଭାବେ ମିଶିଗଲା ପରେ କିଛି ଧନିଆ ପତ୍ର ଆଉ ଏଇଠି କିଛି ଦେବା ଗରମ ମସଲା। ଆପଣ ଚାହିଁଲେ ଚାଟ୍ ମସଲା ଟିକେ ଆଡ଼୍ କରିପାରନ୍ତି, ନହେଲେ ଅଳ୍ପ ଟିକେ ଆମଚୁର ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଇଠି କିଛି କରିନି, ସିମ୍ପଲ୍ ମସଲା ପ୍ରସ୍ତୁତ କରିଥିଲି ଓ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗୁଥିଲା। ଏବେ ମସଲା ଆମର ପ୍ରସ୍ତୁତ ହେଇଗଲାଣି। ମୁଁ ଆଗରୁ ଅଟା ଚକଡ଼ି ରଖିନେଇଛି। ନର୍ମାଲ୍ ରୁଟି ଯେପରି ଚକଡ଼ା ହୁଏ, ସେହିପରି ଭାବରେ ଅଟା ଚକଡ଼ିଥିଲି ଅଳ୍ପ ଟିକେ ଲୁଣ ଦେଇ। ଆଉ ଅଟାଟିକୁ ଟିକେ ସଫ୍ଟ ରଖିବେ ବା ନରମ ଚକଡ଼ା କରିବେ, ତାହେଲେ ଯାଇ ଆପଣଙ୍କ ପରଟାଟି ଭଲ ଭାବେ ଫୁଲିବା ସହିତ ଜମା ବି ଫାଟିବନି। ଅଳ୍ପ ଟିକେ ଅଟା ନେଇ ବଡ଼ ଗୁଳାଟେ ନେବେ, ତାପରେ ଟିକେ ଗୁଳା ଭିତରେ ଆପଣ ଅଟା ଲଗେଇ ପୁର ଦେବେ। ପୁର ଦେଲା ପରେ ହାତରେ କିଛି ସମୟ ଏମିତି ପ୍ରେସ୍ କରିନେବେ, ତାହେଲେ ଯାଇକି ଆଳୁର ମସଲାଟି ପରଟାର ଚାରିପଟ ଯାକ ଭଲ ଭାବେ ଲାଗିଯିବ। ଆଉ ସବୁବେଳେ ପରଟା ଯେତେବେଳେ ଆପଣ ଖୋଳଟି ପ୍ରସ୍ତୁତ କରିବେ, ସେତେବେଳେ ମଝିଟି ଟିକେ ମୋଟା ରଖିବେ ଆଉ ଚାରି ସାଇଡ଼୍ ଟିକେ ପତଳା ରଖିବେ, ତାହେଲେ ଆପଣଙ୍କ ପରଟା ମଧ୍ୟ ବହୁତ ଭଲ ଭାବେ ବନିପାରିବ। ଆପଣ ଏଠି ଏପଟ ସେପଟ କରି ଦେଖନ୍ତୁ, ମୁଁ ପରଟାଟିକୁ ବେଲି ନେଲେଣି। ସେପଟେ ଗୋଟେ ତାୱାକୁ ମଧ୍ୟ ମୁଁ ଗରମ କରି ନେଇଛି। ଏବେ ଆମେ ତାୱାରେ ଦେଇଦେବା ଆଉ ତାୱାକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ସେକିବା। ପରଟାଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ପରଟାଟି ସେକିଲେ ଆମ ପରଟାଟି ଭଲ ଭାବେ ଫୁଲିବା ସହିତ ଭଲ ଟେଷ୍ଟ ମଧ୍ୟ ଭଲ ଆସିବ। ଜମା ବି ପରଟାକୁ ଆପଣ ହାଇ ଫ୍ଲେମ୍ରେ ସେକିବେନି। ମିଡ଼ିୟମ୍ ଫ୍ଲେମ୍ରେ ସେକି ପରଟା ଫୁଲିବା ଆରମ୍ଭ ହେଲେ ଆପଣ ଏଠି ତେଲ କିମ୍ବା ଘିଅର ବ୍ୟବହାର କରିବେ। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।